ଅପୂର୍ବ, ସିଏ ଅପୂର୍ବ, ତାର ଲୀଳା ଅପୂର୍ବ, ତାର ଭକ୍ତ ଅପୂର୍ବ, ସୁଅ ଛୁଟୁଛନ୍ତି ସମୁଦ୍ର ପରି ଭକ୍ତ। ଦୀର୍ଘ 14 ଦିନ ଧରି ମହାପ୍ରଭୁଙ୍କୁ ଆମେ ଦେଖିପାରୁନଥିଲୁ, ସେ ଚକା ନୟନର ମୁଖ ଆମେ ଦେଖିପାରୁନଥିଲୁ, ଆତ୍ମାର ସହିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଥିଲୁ ସତ୍ୟ, କିନ୍ତୁ ତାଙ୍କର ଯେଉଁ ସେଇ ଚକା ନୟନ ଶ୍ରୀମୁଖ, ସେଇ ମୁଖ ଦର୍ଶନ ଆମେ ପାଉନଥିଲୁ। ମନରେ ସଦାସର୍ବଦା ପ୍ରଭୁ ତୁମ ମୁଖ କେଉଁଦିନ ଦେଖିବୁ, ଆଉ ମନକୁ ଉଦ୍ବୋଧ ଚାଲି ଆସେ, ହଁ ଆସିଗଲା ଆମ ମହାପ୍ରଭୁଙ୍କ ଦର୍ଶନ ସମୟ। ଯେଉଁଦିନ ଏକାଦଶୀ ପଡ଼ିଯାଏ, ସେ ଏକାଦଶୀ ଦିନ ମହାପ୍ରଭୁ ଆମକୁ ଦର୍ଶନ ଦେବେ ବୋଲି ଆମକୁ ଆଭାସନ ଦେଲା ପରି ଲାଗେ। ତାପରେ ଘଣା ଲାଗି ହେଇସାରିଲା ପରେ ଆମେ ଅନେଇଥାଉ ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ ଦିନକୁ। ବର୍ତ୍ତମାନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ସେଇ ନବଯୌବନର ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି, ଏବଂ ମହାପ୍ରଭୁଙ୍କୁ ଦେଖିକରି ସତେ ଯେମିତିକା ଗୋଟେ ଅପୂର୍ବ ଦେଖିଲେ କି, ସତେ ଯେମିତି ଏମିତି ଗୋଟେ ସଂସାରରେ ଏମିତି ଗୋଟେ ଭଗବାନ, ତ ବାସ୍ତବରେ ତ କହିବାକୁ ଗଲେ ଆମ ପ୍ରଭୁ ଏମିତିକା ସାରା ସଂସାରରେ ଏମିତି ଠାକୁର କେଉଁଠି ନାହାନ୍ତି। ଆଜିର ଅନୁଭୂତି ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଦର୍ଶନ କରିଦେଲି, ମା ଆଖିରୁ ଦୁଇ ଠପା ମହାପ୍ରଭୁଙ୍କୁ ଝରଝରି ଲୁହ ବହି ପଡ଼ିଲା। ତାର କାରଣ କ'ଣ ନା, ମହାପ୍ରଭୁଙ୍କୁ ତ ଯେତେବେଳେ ଆମେ ଯାହା କହିଛୁ, ପ୍ରଭୁ ସମସ୍ତ ଭକ୍ତଜନଙ୍କର ଦୁଃଖ ପୂରଣ କରିଛନ୍ତି। ଯେଉଁ ସମୟରେ ମହାପ୍ରଭୁ ଦର୍ଶନ ପାଉନଥିଲେ, ସେହି ସମୟରେ ଭକ୍ତମାନେ ଆମକୁ କହନ୍ତି, ନନା ଏମିତି ପ୍ରଭୁ ନାହାନ୍ତି, ଆଉ ଆମେ ଜଗନ୍ନାଥ ମହାପ୍ରଭୁ ଆମ ନିମନ୍ତ୍ରଣ କାର୍ଡ଼ଟେ ଆମେ ଆଣିଛୁ, ପ୍ରଭୁଙ୍କୁ କେମିତି ଦେବୁ। ଆମେ ସେଇଠି ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଜଣେଇ ଦେବୁ, ଭାଇ ମହାପ୍ରଭୁ ସେ କେତେ ଆଶା କରିକି ତୁମ ପାଖକୁ ଆସିଛି ତାର ନିମନ୍ତ୍ରଣ କରିବା ପାଇଁକା, ଆପଣ ତାକୁ ଗ୍ରହଣ କରନ୍ତୁ। ବାସ୍ତବ କଥା ଯେତେବେଳେ ଆମେ ସେବାଟା କରୁ, ସେହି ସମୟରେ ମହାପ୍ରଭୁ ଆମକୁ ଦର୍ଶନ। Success can be simple with TSG Gurukul. Endless career. Right move for bright future. TSG Gurukul. Phone 94387-82020.